ଆମରି ପରି ଦର୍ଶକମାନେ ଓଡ଼ିଆ ଫିଲ୍ମ କପିକୁ ସମାଲୋଚନା କରିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଅରିଜିନାଲ ଷ୍ଟୋରି କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଆଜି ଓଡ଼ିଆ ଭାବରେ ଆମେ ବହୁତ ଖୁସି ହେବା କଥା ଯେ ଆମର ବଡ଼ ଠାକୁର କାଳିଆ ସାଆନ୍ତକୁ ନେଇ ଏକ ବଡ଼ ସିନେମା ତିଆରି କରାଯାଇଛି, ଯାହାକୁ ଆମେ ବହୁତ ଦିନ ହେବ ଅପେକ୍ଷା କରିଥିଲେ। ତା ଆଜି ଅନ୍ତ ହେବାକୁ ଯାଉଛି। ବାହୁଡ଼ା ଯାତ୍ରାରେ ରିଲିଜ୍ ହେବାକୁ ଯାଉଛି ବିଗ୍ ବଜେଟ୍ ଫିଲ୍ମ ନବକଳେବର, ଯାହା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ସଫଳତା। କଳାପାହାଡ଼, ଯାହାକୁ ଆମେ ଛୋଟବେଳେ ବହିରେ ପଢ଼ିଥିଲେ, ତା ଆଜି ବଡ଼ ପରଦାରେ ଦେଖିବାକୁ ଯାଉଛନ୍ତି। ଏ ଫିଲ୍ମକୁ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ଭଳି ଭଲ ଭଲ କଳାକାର। ଆଉ ବହୁତ ଇଣ୍ଡଷ୍ଟ୍ରିଙ୍କ କଥା ହେଲା ଯାହା ପାଇଁ ଏ ଫିଲ୍ମର ଚାହିଦା ଅଧିକ, ସେ ହେଉଛନ୍ତି କଳାପାହାଡ଼, ଯିଏ ଅଭିନୟ କରିଛନ୍ତି ଠିକ୍ କଳାପାହାଡ଼ ଭଳି ଦେଖା ବି ଯାଉଛନ୍ତି। ଆଉ ଏକ ବଡ଼ କଥା, ଏମିତି ସେଟଅପ୍ କେବେ ବି ଓଡ଼ିଆ ସିନେମାରେ ଦେଖିବାକୁ ପାଇନଥିବେ। ତା ମଧ୍ୟ ବହୁତ ସୁନ୍ଦର ଭାବରେ ସେଟଅପ୍ କରାଯାଇଛି। ଭିଏଫ୍ଏକ୍ସ ସାଙ୍ଗକୁ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କମ୍ପୋଜିସନ୍ ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଲା ଆମ ବଡ଼ ଠାକୁର କାଳିଆ ଠାକୁରଙ୍କୁ ନେଇ ନିମିତ୍ତ ଏହି ଫିଲ୍ମ ନବକଳେବର ଆଗକୁ କେତେ ସଫଳତା ମିଳୁଛି ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।